ଆଜି ଦେଉଗାର ସବଳ ଦେଇକିରେ ନଟ ରଘୁଆ ଆମର କାମ କଣ ଘାଟ ଲାଗିବା ଦାୟିତ୍ୱଟା ନିହାତି ରଘୁଆ। ଆଜି ରଜାମିଳି ହେବାର ବାସନା ଗୋରା ବହୁତ ନାକରେ ବାସିବ ନିଶ୍ଚୟ। ଶୁଣ ରଘୁଆ ଆଉ ନଟିଆ ତୁମେ ଟିକେ ଥାନା ଆଡ଼େ ଟିକେ ପଇସା ମାରି ଆସ। ଆମକୁ ଆଜି ବହୁତ ସଜାଗ ହେବାକୁ ପଡ଼ିବ। ଠିକ କହିଛୁ ବାଜି ଗୋରା ଶିକାରୀଙ୍କ ଟିକେ ବସିବି ଯେ ଆମକୁ ପ୍ରଜାମାନଙ୍କୁ ଜଣାଇବାକୁ ହେବ। ଆଉ ଏବେ ତ ସମସ୍ତେ ଏକ ମଞ୍ଚରେ କୁହ ପ୍ରଜା ମଞ୍ଚ ପ୍ରଜା ମଞ୍ଚ ପ୍ରଜା ମଞ୍ଚ ଭାରତ ମାତାର ଭାରତ ମାତାର ଭାରତ ଖାଇବାକୁ ଦେଲୁ ମତେ ଭାରି ଭୋକ ଲାଗୁଛି। ମତେ ଶୀଘ୍ର ଘାଟକୁ ଯିବା ପଡ଼ିବ। କିରେ ଘାଟକୁ ଯିବୁ ରାତିରେ ପୁଣି ମେଘ ଅନ୍ଧାରରେ? ଏ ଝଡ଼ି ଅନ୍ଧାର ତୁ ଆହୁରି ଗାଁର ଅନ୍ଧାର ମାରି ଆସୁଛୁ ନା ବୁଢ଼ୀ ମା। ତୁ କଣ କହୁଛୁ ରେ ଭଲ? ମୁଁ ତୋ କଥା କିଛି ବୁଝିପାରୁନାହିଁ। ଜନ୍ମରୁ ମା ଛେଉଣ୍ଡ ହେଲୁ କିରିଙ୍ଗୁ ଜୁଲୁମ ସହି ନ ପାରି ତୋ ବାପା ଆଉ ବଡ଼ ଭାଇ ମିଳେ ଆଖି ବୁଝିଲେ। ସେଇ କିରିଙ୍ଗୁ ଜୁଲୁମରେ ଦିନକୁ ଦିନ ରକ୍ତ ବୁଝାଉଛନ୍ତି ବୁଢ଼ୀ ମା। ମୁଗର ପ୍ରଜାମିଳିରେ ଆଜି ସନ୍ଧ୍ୟାରେ ଗୁଳି ମାରି ଆମର ବହୁତ ଲୋକ ଗାଇଡା କରିଛନ୍ତି। ସେମାନଙ୍କୁ ମୁଁ କଦାପି ଜାଣିବି ନାହିଁ। ଆମକୁ ସେ ଗୁଳି ମାରୁ ଆମ ସାନର ଜବାବ ଦେବ କର। ଏଇ ମୁଁ ଚାଲିଛି। ବାଜିଆ ବାଜିଆ ବୁଢ଼ୀ ମା ପୁଣି ଗାଈ ଡାକିଲୁ। ଅଇରେ ମେଞ୍ଚୁର ଟଙ୍କା ଗୋରା ଫୌଜକୁ ତୁ କିଏ ଜମା ଦବୁ? ଭାଇ ଏଇଠି ଖାଇବା ମିଳୁଛି ଚୁପ୍ କିନା ବସିକି ଖା। କଣ ଖାଇବାକୁ କହିଛୁ ଯେ? କଣ ଆଉ କରିବି ରେ ମନ? ପ୍ରଧାନ ଘରକୁ ଧାନ କୁଟିବାକୁ ଯାଇଥିଲି। ପୂଜାରେ ଚାଉଳ ଦେଇଥିଲେ ସେଇଥିରେ ଲୁଣ ଟିକେ ପକାଇ ଯାଉ ରାନ୍ଧିଛି। ସେଇତକ ମୁଣ୍ଡରେ ଦେଇ ରାତିରେ ଶୋଇଯିବା। ଶୋଇବି ରାତିରେ ଘାଟରୁ ଜଗିଲେ ବାପ ଅଜା ସମ୍ପତ୍ତି ଆମ ଡଙ୍ଗାକୁ ହରାଇବାକୁ ପଡ଼ିବ ବୁଢ଼ୀ ମା। ଡଙ୍ଗା ପଛେ ଚୁଲିକି ଯାଉ ହେଲେ ମୁଁ ତତେ ଝଡ଼ିଆ ରାତିରେ ମୋଟେ ପଦକୁ ଛାଡ଼ିବି ନାହିଁ। କାହିଁ କଥା କହୁଥିଲ ବୁଢ଼ୀ ମା? ନୀଳମାଧବରୁ ଘାଟ ଦେଇ ଦେଖାଯାଉ ଯିବା ଖବରଟା ମତେ ପ୍ରଜାମଣ୍ଡଳ ସଭାସଦରେ ପକେଇବାକୁ ପଡ଼ିବ। ମୁଁ ଆସୁଛି ବୁଢ଼ୀ ମା। ବାଜିଆ ବାଜିଆ କେଉଁଟା ଅମାନ୍ୟ ପିଲାଟା
କଷ୍ଟର ଫଳ ଇଂରେଜ ହାତକୁ ଦେଖିଦେବା। ପଚାରିଲେ ବହୁତ ହେଲା ଆମମାନେ କ'ଣ ଖାଇବା ଆମ ପିଲାମାନେ କ'ଣ ଖାଇବେ ଆମେ କେମିତି ବଞ୍ଚିବା? ମୁଁ ତୁମ କଥା ବୁଝିପାରୁଛି ହେଲେ ଇଂରେଜମାନଙ୍କ ଗୁଳିଦେବ ତାହାର ବାଟ ନାହିଁ। ଆମମାନେ ଯେମିତି କରିବା ନହେଲେ ସେମିତି କରିବା। ତେଣୁ ଭାଇମାନେ ତମେ କ'ଣ କରୁଛ? ଠିକ ଅଛି ପ୍ରସ୍ତୁତ ହୋଇଛ ଆଉ ମୋ ସହିତ Mau tak? Ekor ada apa?
রাজা মন্ডল রাজা মন্ডল রাজা মন্ডল ভারত মন্ডল ভারত মন্ডল ভারত মন্ডল বন্দে বন্দে ଏତେ ରାତି ହେଲାଣି ଘାଟ ପାଖକୁ କେହି ଆସିଲାନି ଯାଏ ମୁଁ ଟିକେ ବିଶ୍ରାମ ନେଇଯାଏ ଲୋକମାନଙ୍କ ଭୟରେ ସେ ନିରାପଦକୁ ଘାଟ ଦେଇ ପଶିଯିବାର ଯୋଜନା କରୁଛନ୍ତି ତୁ ସାବଧାନ ଡଙ୍ଗାଟା ଲୁଚେଇ ଦେ ତୁ ବି ଲୁଚି ଯା ହଁ ବଡ଼ ବାପା ମୁଁ ମୋ ଡଙ୍ଗାଟା ଲୁଚେଇ ଦେବି ଆଉ ମୁଁ ମଧ୍ୟ ଲୁଚିଯିବି ମୁଁ ଯାଉଛି ରଜା ମଣ୍ଡଳକୁ ଜଣେଇ ଦେବି ରାଜ୍ୟ ଶାସନର ନିଷେଧ ଆଜ୍ଞାକୁ ଅମାନ୍ୟ କରି କିପରି ମରିଛନ୍ତି ତଥା ବିବ୍ରତ ହୋଇ ମୋର ଜୀବନ ଏତେ ଅତି ଘାଟରେ ପହଞ୍ଚିଲେ କିଏ ଅଛି ଶୀଘ୍ର ଡଙ୍ଗା ଛିଟାଅ ଆମେ ରାଜା ବଡ଼ ପୁଲିସ ଆରେ କାଲାଟା କିରେ ଆମକୁ ଚଞ୍ଚଳ ନଦୀ ପାର କରେଇ ଦେ ଟଙ୍କାର ବେପାରୀ ଉଠାଉଛି ବନ୍ଧୁ ଦେଖୁଛ ବନ୍ଧୁକ ତୁମ ବନ୍ଧୁକ ଦେଖି ଡରି ଯାଆନ୍ତି ନୁହେଁ ଟଙ୍କାର ଅଧିକାର ନେବାକୁ ଲଜ୍ଜା ମଧ୍ୟ ହୁକୁମ ନାହିଁ ଲଜ୍ଜା ମଣ୍ଡଳ ରଖରେ ଚଲୋ ଗୁଳି ତୁମ ଗୁଳିକୁ ମୋର ଭୟ ନାହିଁ ମୋ ଜନ୍ମଭୂମି ପାଇଁ ଅତ୍ୟାଚାର କରିବାକୁ ପ୍ରସ୍ତୁତ ତତେ ଏତେ ଅବାଜ୍ୟ ଡଙ୍ଗା ଦୌଡ଼ିକି କାଟି ଦିଅ ମାଙ୍କଡ଼ ଲୋକ